हेलो हाय नमस्कार। आज आम ଯିବା ଲାଷ୍ଟ ସୋମବାର ଶ୍ରାବଣ ମାସର। ଆଜି ଆମେ ଯିବା ବର୍ତ୍ତମାନ ମୁଁ ଏଇନା ବାହାରୁଛି ମାମୁଁ ଘରଟିକି। ସେ ମନ୍ଦିରରେ ଆଜି ତ ମୋର ଦେହ ଖରାପ ଥିଲା, ମୁଁ ପାଣି ଯେଉଁ ଯାଇକି ଉଠେଇ ପାରିବିନି। ଜଷ୍ଟ ଟିକେ ଶିବଙ୍କ ଲିଙ୍ଗରେ ଟିକେ କ୍ଷୀର ଢଳା ହେବ, ଆଉ ପୂଜା ବର୍ଚ୍ଚା କରିକି ଆସିବି। ଏଠି ସାଙ୍ଗମାନେ ଥିବେ, ଚାଲ ଯିବା। विश्वेश्वर बाबा पार करेगा, विश्वेश्वर बाबा पार करेगा, विश्वेश्वर बाबा पार करेगा, विश्वेश्वर ମୁଁ बाबा ଖାଇସାରିଲିଣି पार ଭାଇ, करेगा, विश्वेश्वर ଏବେ बाबा पार करेगा, विश्वेश्वर बाबा पार करेगा, जटिया बाबा पार करेगा, जटिया बाबा पार करेगा। ବର୍ତ୍ତମାନ ପହଞ୍ଚି ଯାଇଛୁ ବର୍ତ୍ତମାନ ସାହି ଯେଉଁ ଆମର ନୂଆ ସାହି ମହାପାତ୍ର ସାହି ବ୍ରିଜଟି। ବର୍ତ୍ତମାନ ଆସୁଛନ୍ତି ମୋ ସାଙ୍ଗମାନେ ସବୁ ନଗରଠୁ ପାଣି ଉଠେଇକି ଏଠି ବିଶେଷଟି ଢାଳିବେ। ମୁଁ ତ ଏଇ ବର୍ଷ ଢାଳି ପାରିଲିନି, ଖାଲି ଠାକୁରଙ୍କ ପାଖରେ କ୍ଷୀର ଟିକେ ଚଢ଼େଇ ଦେଲି ଲିଙ୍ଗରେ। ବର୍ତ୍ତମାନ ଏଇଟା ହେଲା ଆମର ମହାପାତ୍ର ସାହି, ଆଉ ଇଏ ହେଲେ ମୋ ମାମୁଁ ଅଜାଇ ତା ଷ୍ଟାଚୁ। ଏଇଟା ହେଲା ନୂଆ ସାହିକି ରାସ୍ତା, ଆଉ ଏଇଟା ପତର ନଗରୀ ରାସ୍ତା। ଏଇଟା ହେଲା ଆମ ଫ୍ଲାଏ ସ୍କୁଲ। ବର୍ତ୍ତମାନ ଚାଲ ଯିବା ମନ୍ଦିରକୁ, ମନ୍ଦିର ବୁଲିକି ଆସିବା। ଦେଖନ୍ତୁ ଏଇଟା ହେଲା ଆମ ମାମୁଁ ଘର ଗାଁ ବିଶ୍ୱେଶ୍ୱର ମନ୍ଦିର। ହେଲା ମା ଚମ୍ପା ଦେଇ।
ପାଇଁ ମୋ ମାମୁଁ ଘରେ ବର୍ତ୍ତମାନ ବସିଛି। ଏଇଟା ତାଙ୍କର ତଳ ରୁମ୍। ଆଉ ଇଏ ହେଲେ ମୋ ମାମୁଁ ପୁଅର ପୁଅ, ମୋ କୁକୁରା ସବୁ ହେବେ। ତାଙ୍କ ନାଁ ପ୍ରିନ୍ସ, ଆ ନାଁ ହେଲା ତା ନାଁ ହେଲା ଜିସ୍, ତା ନାଁ ହେଲା ପ୍ରିନ୍ସ। ଆଉ ଗୋଟେ ଅଛି ତା ନାଁ ହେଲା କ୍ରିସ୍। ଟିକେ ହାଇ କରିଦିଅ, ଟିକେ କହିଦିଅ, ସବସ୍କ୍ରାଇବ୍ କରିଦିଅ। ମୋ ଚ୍ୟାନେଲ୍ ନାଁ କହିଦିଅ, କୁଲବି। ତୁ କହିଦେ, ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବେ। ଆସିବ ହଁ, ଲାଇକ୍ କରିବ, ଲାଇକ୍ ଆଣ୍ଡ କମେଣ୍ଟ କରିବ, ଆଉ ସବସ୍କ୍ରାଇବ୍ କରିବ। ହଁ ସ୍କୁଟି ନେଇକି ଅଛି। ଗାଧୋଇନ କି? ବର୍ତ୍ତମାନ ଇଏ ଦେଖନ୍ତୁ, ଏଇଟା ହେଲା ଆମର ଡ୍ରିମ୍ ଭିଲା। ଏଇଟା ହେଲା ମୋର ପିଇସି ଘର। ଏଇଟା ଆଜି ସୋମବାର। ସେଠି ମାମୁଁ ଘର ତ ମନ୍ଦିରରେ ପାଣି ଢାଳିକି ଆଇଲୁ। ବର୍ତ୍ତମାନ ଆଜି ଦେଇ ଘରେ ଅରୁଆ ଭାତ, ଡାଲମା, ଶାଗ ଭଜା, ଆଉ କ'ଣ ହେଇଥିବ ଖାଇବା। ଆଉ ଚାଲ ଭିତରକୁ ଯିବା। ଆଉ ଭିତରେ ଡ୍ରିମ୍ରେ ଟୋଟାଲ ଉପରେ ଆସିଛୁ ବାଲକୋନି କି।
ମାମୁଁ ଘରେ ସେଠି ପରଟା ଭଜା ଖାଇଲି। ତାପରେ ପାଣି ଢାଳିକି ତାପରେ ଦେଇ ଘରୁ ଗଲି। ସେଠି ବଢ଼ିଆ ଗୋଟେ ଅରୁଆ ଭାତ ଡାଲମା ଦେଇ କରିଥିଲେ, ଆଉ ଶାଗ ଭଜା ସବୁ ଖାଇକି ଆଉ ସେଠି 2 ଘଣ୍ଟା ଶୋଇକି ଆଉ ତାପରେ ଆସିକି ବର୍ତ୍ତମାନ ଆସିଲି ହେରି। ଆଉ ବର୍ତ୍ତମାନ ମୁଁ ଏଠି ମୋର ଏଇ ବ୍ଲଗ୍ଟାକୁ ଏଠି ଲାଷ୍ଟ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ ବାଏ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।